ଦେଖ ସାଙ୍ଗମାନେ, ହେଇଯାଇଛି। ଆଜିକାର ଖାତରା ରେସିପି, ପୁରା ବଟର ଷ୍ଟିକ୍, ପୁରା ଖାତରା ହବ। ପୁରା ଖାତରା ହେଇଛି, ବହୁତ ଖାତରା ହେଇଛି, ବହୁତ ଟେଷ୍ଟ ହେଇଛି। ହାଇ ସାଙ୍ଗମାନେ, ମୁଁ ଆପଣଙ୍କର ମୟୂରଭଞ୍ଜ ପବନ। ଆଜି ପୁରା ଖାତରା ହବ। କି ହବ କହନା? ଆଜି ଚିକେନ ଷ୍ଟିକ୍ ହବ। ସବୁ ଭାଇ ଭଉଣୀ ମାନେ କହିଲେ କି ଯେ ଆଜି ଆମେ ଚିକେନ ଷ୍ଟିକ୍ ଖାଇବା, ଭାଇ, ଚିକେନ ଷ୍ଟିକ୍ ଖାଇବା, ଯାହା ବି ହଉ ତୁ ଆମକୁ କରିକି ଦେ। ତ ତାଙ୍କ ପାଇଁ ଆଣା ହେଇଛି ଷ୍ଟିକ୍। ତ କେମିତି କରୁଛୁ ଆମେ ଚିକେନ ଷ୍ଟିକ୍, ଖାଲି ଦେଖ ସାଙ୍ଗମାନେ। ତ ଚାଲ। ପ୍ରଥମ ଚିକେନକୁ ଧୋଇଦେବେ, ତାପରେ ଅଦା, ରସୁଣ, ଲଙ୍କା, ବିଲାତି, ପିଆଜର ପେଷ୍ଟ ଦେଇଦେବେ। ହାଲକା ଚିକେନ ମସଲା, ଗୋଲମରିଚ, ଜିରା ଗୁଣ୍ଡ, ମିଟ୍ ମସଲା, ଲଙ୍କା ଗୁଣ୍ଡ, ଗରମ ମସଲା, ସସ୍, ଭିନେଗାର ପାଣି ଟିକେ, ସୋୟା ସସ୍ ଟିକେ, ଲୁଣ ଟିକେ, ସୋରିଷ ତେଲ ଟିକେ ଆଉ ହାଲକା ଲେମ୍ବୁ ଟିକେ। ତାକୁ ଭଲସେ ଆମେ ମ୍ୟାରିନେସନ୍ କରିଦେବା। ଦେଖ, ଇଏ ହେଇସାରିଲାଣି। ୟାକୁ ଆମେ ଷ୍ଟିକ୍ରେ ଗୋଟେ ଗୋଟେ କରି ଆରାମସେ ପୁରେଇବା। କିଛି ସମୟ ୟାକୁ ମ୍ୟାରିନେସନ୍ ପାଇଁ ଛାଡ଼ିଦେବା। ତାପରେ ତ ଦେଖ ସାଙ୍ଗମାନେ, ହେଇଯାଇଛି। ଅଙ୍ଗରା ହେଇଯାଇଛି। ୟାକୁ ଏବେ ଆମେ ଦେବା ଅଙ୍ଗରାରେ। ତ ଚାଲ। ତ ଚାଲ, ପ୍ରଥମ ଆମେ ଅଙ୍ଗରାରେ ଦେବା। ତ ଦେଖ, ହାଲକା ଅଙ୍ଗରାରେ ଦେବା ପାଇଁ ପଡ଼ିବ। ଏସବୁ ଧୀରେ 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 କରିକି ଅଙ୍ଗରାରେ ୟାକୁ ପୁରା ସେଟିଂ କରିଦେବ, ପାଲଟେଇ ଦେବ ହାଲକା ହାଲକା। ତା ଉପରେ ମସଲା ଟିକେ ଟିକେ ଦେଇଦେବା। ଯେତିକି ମସଲା ଥିବ, ଯାହା ବଞ୍ଚିଥିବ, ତା ଉପରେ ଉପରେ ଦେଇଦେବ। ଦେଖ କେମିତି ଦେଖାଯାଉଛି ସାଙ୍ଗମାନେ, ପୁରା ଅଲଗା ପ୍ରକାର। ତା ଆର ପାଖରେ ବି ଟିକେ ଟିକେ ହାଲକା ହାଲକା ମସଲା ଦେଇଦେବା, ଯାହାଫଳରେ ଟେଷ୍ଟି ଲାଗିବ, ପୁରା ଖାତରା। ତ ଦେଖ, ହେଇସାରିଲାଣି। ତ ତା ଉପରେ ଟିକେ ଅମୁଲ ବଟର ଦେଇଦେବ। ତ ଦେଖ କେତେ ଡେଞ୍ଜର ଦେଖାଯାଉଛି। ଉଫ୍, ଲାଳ ଗଡ଼ି ଯାଉଛି ଭାଇ। ଦେଖ ସାଙ୍ଗମାନେ, ହେଇଯାଇଛି। ୟାକୁ ଆମେ ଟେଷ୍ଟ କରିକି କହିବା କେମିତି ହେଇଛି। ହେଲା, କେମିତି ହେଇଛି? ମାନେ ସବୁ ମୁଁ କହୁଛି, ବହୁତ ଖାତରା ହେଇଛି, ବହୁତ ଟେଷ୍ଟ ହେଇଛି। ଖାଇକି ଯା। ପୁରା ଖାତରା ହେଇଛି। ହେଇଛି, ପୁରା ଚଟପଟା ହେଇଛି ଭାଇ, ପୁରା ଖାତରା ହେଇଛି ଭାଇ, ଏକ ନମ୍ବର, ପୁରା ମସ୍ତ, ପୁରା ଖଟା ମିଠା ରାଗ, ପୁରା ମସ୍ତ।